ଆଶା କରୁଛି କେବଳ ଭୁବନେଶ୍ୱର ଉତ୍ତର ନୁହେଁ, ସାରା ଭୁବନେଶ୍ୱର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ଭଲ ଲୋକମାନଙ୍କର ରହିଛି, ଯେଉଁ ଆସେପ୍ଟାନ୍ସ ରହିଛି, ଲୋକମାନେ ଗ୍ରହଣ କରୁଛନ୍ତି, ଏବଂ ସାରା ଓଡ଼ିଶାରେ ମଧ୍ୟ ଆପଣମାନେ ଯାହା ଅନୁଭବ କରୁଥିବେ ଗୋଟେ ଗ୍ରହଣୀୟତା ଆସିଛି ଯେ ଲୋକ ଆମେ କେବଳ ଆମେ ସାଂସଦମାନଙ୍କୁ ପଠାଇବୁ ଦିଲ୍ଲୀ ନୁହେଁ, ଆମେ ବିଧାୟକମାନଙ୍କୁ ମଧ୍ୟ ପଠାଇବୁ। ଏଠି ବିଧାନସଭା ମଧ୍ୟ ଭାରତୀୟ ଜନତା ପାର୍ଟି ଗଠନ କରିବାର ଆବଶ୍ୟକତା ଅଛି, ସରକାର ଗଠନ କରିବ। ସେମାନେ ଆଶାବାଦୀ ଅଛନ୍ତି ଯେ ପରିବର୍ତ୍ତନ ଲୋଡ଼ା ଗଣତନ୍ତ୍ରରେ, ଓଡ଼ିଶାରେ ବି ପରିବର୍ତ୍ତନ ଲୋଡ଼ା, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର କରିବାର ଆବଶ୍ୟକତା ରହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।